ମୋଗଲିକୁ କିଏ ବା ନ ଜାଣେ। ମୋଗଲି ହେଉଛି ଏମିତି ଏକ ବାଳକ, ଯାହାର ମା ଥିଲା ଗଧିଆ, ଦାଦା ଥିଲା ବାଘ, ସାଙ୍ଗ ଥିଲା ଭାଲୁ ଆଉ ତାର ପଡ଼ୋଶୀ ଥିଲେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ। ହଁ, ଏ ହେଉଛି ସେଇ ମୋଗଲି ଯାହାକୁ ଆପଣ ଜଙ୍ଗଲ ବୁକ୍ର କାହାଣୀ ମାଧ୍ୟମରେ ଜାଣିଥିବେ। ଯଦି ଆପଣ ଭାବୁଛନ୍ତି ଯେ ଏହା ଏକ କାଳ୍ପନିକ ଚରିତ୍ର ଏବଂ ଏହା ଘଟିବା ଅସମ୍ଭବ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ବହୁ ବର୍ଷ ପୂର୍ବେ ଭାରତରେ ପ୍ରକୃତରେ ଜଣେ ବାଳକ ଥିଲା, ଯିଏ ଜୀବନରେ ମୋଗଲି ଥିଲା ଏବଂ ତାରି କାହାଣୀରୁ ପ୍ରେରଣା ନେଇ ରୁଡିୟାର୍ଡ କିପଲିଂ ଏହି ମହାନ ପୁସ୍ତକଟି ଲେଖିଥିଲେ। ସେଇ ପିଲାଟିର ନାଁ ଥିଲା ଦିନା ସନିଚର। ଫିଲ୍ମରେ ମୋଗଲିର ଜୀବନ ପରି ଦିନାର ଜୀବନ ଏତେ ସହଜ ଏବଂ ରୋମାଞ୍ଚକର ନଥିଲା। ତାକୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ତା ଜନ୍ମ 1800 ଶତାବ୍ଦୀରେ ହୋଇଥିଲା। ରିପୋର୍ଟ ଅନୁଯାୟୀ, 1867 ମସିହାରେ ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ବ୍ରିଟିଶ ଶିକାରୀମାନେ ତାକୁ ଧରିଥିଲେ। ସେ ଜଙ୍ଗଲରେ ଏକ ବାଳକକୁ ଦେଖିଲେ, ଯିଏ ଗଧିଆମାନଙ୍କ ସହିତ ଜଙ୍ଗଲରେ ବୁଲୁଥିଲା। ଆଶ୍ଚର୍ଯ୍ୟଜନକ କଥା ଥିଲା ଯେ ସେ ହାତ ଏବଂ ଗୋଡ଼ ଉଭୟକୁ ତଳେ ଲଗାଇ ଚାଲୁଥିଲା, ଯେମିତି ପଶୁମାନେ ଚାଲନ୍ତି। ସେମାନେ ପିଲାଟିକୁ ପିଛା କଲେ ଆଉ ଯାହା ସେମାନେ ଦେଖିଲେ, ସେମାନଙ୍କ ଆଖି ବିଶ୍ୱାସ କରିପାରୁନଥିଲା, କାରଣ ସେ କେବେ ହେଲେ କଳ୍ପନା କରିନଥିଲେ ଯେ ଗଧିଆ ସହ ବାଳକଟିର ବନ୍ଧୁତା ଏମିତି ଥିବ। ପିଲାଟି ଗଧିଆ ସହ ଗୁମ୍ଫା ଭିତରକୁ ଯାଉଥିଲା ଆଉ ଶିକାରୀମାନେ ଲକ୍ଷ୍ୟ କଲେ ଯେ ଗଧିଆଟି ପିଲାଟିକୁ କୌଣସି କ୍ଷତି କରୁନାହିଁ, ବରଂ ନିଜର ଗୋଟିଏ ସାଥୀ ବା ଛୁଆ ଭଳି ତାକୁ ଭଲ ପାଉଛି ଆଉ ତାକୁ ଚାଟି ପକାଉଛି ଓ ତା ପାଖେ ପାଖେ ରହୁଛି। ତେବେ ଶିକାରୀମାନେ ଗୁମ୍ଫାରେ ନିଆଁ ଲଗାଇଦେଲେ, ଯାହାଫଳରେ ପିଲାଟିକୁ ଓ ଗଧିଆଟିକୁ ବାହାରକୁ ଆସିବାକୁ ପଡ଼ିଲା ଓ ଭୟରେ ଶିକାରୀମାନେ ଗଧିଆକୁ ଗୁଳି କରି ମାରିଦେଲେ ଓ ପିଲାଟିକୁ ସାଙ୍ଗରେ ନେଇଗଲେ। ଶିକାରୀମାନେ ତାକୁ ମଣିଷମାନଙ୍କ ମଧ୍ୟକୁ ନେଇଯିବା ପାଇଁ ଏକ ଯୋଜନା କଲେ। ଯେତେବେଳେ ପିଲାଟିକୁ ଧରାଯାଇଥିଲା, ସେତେବେଳେ ତା ବୟସ ମାତ୍ର 6 ବର୍ଷ ଥିଲା। ତାକୁ ଆଗ୍ରାର ଏକ ଅନାଥ ଆଶ୍ରମରେ ଭର୍ତ୍ତି କରାଯାଇଥିଲା। ସମସ୍ୟାଟି ଥିଲା ଯେ ପିଲାଟି ମଣିଷର ଭାଷା ଜାଣିନଥିଲା ଏବଂ ଯେହେତୁ ସେ ମଣିଷମାନଙ୍କ ସହିତ ରହିନଥିଲା, ତେଣୁ ତାର କୌଣସି ନାଁ ମଧ୍ୟ ନଥିଲା। ଅନାଥ ଆଶ୍ରମର ଲୋକମାନେ ତାର ନାଁ ଦିନା ଶନିଚର ରଖିଲେ, କାରଣ ଶନିବାର ଦିନ ସେ ଆଶ୍ରମକୁ ଆସିଥିଲା। ପିଲାଟିକୁ ଲେଖିବା ଏବଂ କହିବା ଶିଖାଯାଇଥିଲା, କିନ୍ତୁ ସେ ଏହା ଶିଖିପାରିଲା ନାହିଁ। ସେ କେବଳ ପଶୁମାନଙ୍କ ପରି ଶବ୍ଦ କରୁଥିଲା। କିଛି ଦିନ ପରେ ଦୁଇ ଗୋଡ଼ରେ ଚାଲିବା ସହ ଶିଖିଗଲା। କିଛି ଦିନ ପରେ ଚାରି ହାତ ଗୋଡ଼ ବଦଳରେ ଦୁଇ ଗୋଡ଼ରେ ସେ ଚାଲିବା ଶିଖିଲା। ପ୍ରଥମେ ସେ ପୋଷାକ ପିନ୍ଧିବାକୁ ପସନ୍ଦ କରୁନଥିଲା। ସେ ସବୁବେଳେ କଞ୍ଚା ମାଂସ ଖାଇବାକୁ ଚାହୁଁଥିଲା। ରନ୍ଧା ଖାଦ୍ୟ ତାକୁ ଭଲ ଲାଗୁନଥିଲା। ଅନେକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଯଦିଓ ସେ ପ୍ଲେଟ୍ରୁ ଖାଇବା ଶିଖିଥିଲା, କିନ୍ତୁ ସେ ଖାଇବା ପୂର୍ବରୁ ଖାଦ୍ୟକୁ ବହୁତ ସମୟ ଧରି ଶୁଙ୍ଘୁଥିଲା। ଅନାଥ ଆଶ୍ରମରେ ସେ ଆଉ ଏକ ଜଙ୍ଗଲୀ ପୁଅ ସହିତ ବନ୍ଧୁତା ସ୍ଥାପନ କଲା ଏବଂ ସେ ଶିଖିଥିବା ମାନବ ସମ୍ବନ୍ଧୀୟ ଜିନିଷ ମଧ୍ୟରୁ ଗୋଟିଏ ଥିଲା ଧୂମ୍ରପାନ। ସେହି ଅନ୍ୟ ବାଳକ ଯୋଗୁଁ ଦିନା ଶନିଚର ଧୂମ୍ରପାନର ଏତେ ନିଶାଗ୍ରସ୍ତ ହୋଇଗଲା ଯେ ତାକୁ ଟିବି ହୋଇଯାଇଥିଲା। ଫଳରେ ମାତ୍ର 29 ବର୍ଷ ବୟସରେ ତାର ମୃତ୍ୟୁ ହୋଇଥିଲା। ଦିନା ଶନିଚର ଭଳି ଭାରତରେ ଏପରି ଅନେକ ମାମଲା ଘଟିଛି, ଯେଉଁଠାରେ ପିଲାମାନେ ବନ୍ୟ ପ୍ରାଣୀମାନଙ୍କ ସହିତ ବଢ଼ିଥିଲେ। ଭାରତରେ ହିଁ ଏପରି ଅନେକ ମାମଲା ସାମ୍ନାକୁ ଆସିଛି।